ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଚି ରଜ, ଆସିଚି ରଜ ଲୋ ଘେନି ନୂଆ ସଜବାଜ। ସୋ ସାଙ୍ଗମାନେ, ଦୀର୍ଘ 4 ବର୍ଷ ପରେ ରଜରେ ମୁଁ ଓଡ଼ିଶାରେ ଅଛି। ଆଉ ଆପଣମାନେ ତ ଜାଣିଥିବେ, ରଜରେ ଝିଅମାନେ ବାପ ଘରକୁ ଯିବା ପ୍ରଥାଟା ଯୁଗ ଯୁଗରୁ ରହି ଆସିଛି। ଆଉ ମୁଁ ବା ସେ ପ୍ରଥାରୁ କେମିତି ବାଦ ପଡ଼ି ଯାଇଥାନ୍ତି? ମମିଙ୍କୁ ଖାଲି ପଚାରିଦେଲି, "ମମି, ରଜକୁ ଟିକେ ଘରକୁ ଯାଇଥାନ୍ତି।" ମମି କହିଲେ, "ପଚାରୁଛୁ କ'ଣ?" ତ ପରମିସନ୍ ଗ୍ରାଣ୍ଟେଡ୍ ହେଇଗଲା। ତ ଫଟାଫଟ ଆସିକି ମୁଁ ଏଠି ପ୍ୟାକିଂ କରିନେଉଛି, ବେବିର କିଛି କପଡ଼ା, ମୋର କିଛି କପଡ଼ା। ଆଉ ଏବେ ମୁମ୍ବାଇ ରିଟର୍ନ କରିବା ଟାଇମ୍ ବି ପାଖେଇ ଆସିଲାଣି। ଆଉ 8-10 ଦିନର ମେହମାନ ମୁଁ ଓଡ଼ିଶାରେ। ତ ସେଇ ଖୁସିରେ ଯାଇକି ଟିକେ ରଜରେ ବୁଲି ଦେଇ ଆସେ ଆମ ଘରେ। ତ ସେଇଆ ଭାବିକି ସବୁ ପ୍ୟାକିଂ କରିଦେଲି। ତାପରେ ଆଜି ମୋତେ ଇଚ୍ଛା ହେଉଥିଲା କଡ଼ି ଖାଇବା ପାଇଁ, ମାନେ ପକୁଡ଼ି ବାଲା ଦହି କଡ଼ି। ଛାତ ଉପରେ ହେଇଥିଲା ଆମର ଭେଣ୍ଡି ଆଉ ଛାତ ଉପରେ ଆମର ହେଇଥିଲା ମାରିସ ନାଡ଼ି। ତ ମାରିସ ନାଡ଼ିକୁ ମମି ପକେଇକି ଗୋଟେ ଘାଣ୍ଟ ଟାଇପ୍ର କରିଦେଲେ ଆଉ ଏପଟେ କୁନ୍ଦୁରି ଚରଚରା କରିଦେଲେ ଆଉ ମୋର ଫେଭରେଟ୍ କଡ଼ି ବନେଇଦେଲେ। ଆଉ ଏଇଠି ପୁଅ ପାଇଁ ଡାଲି ହେଇଯାଇଛି, କାହିଁକିନା ପୁଅ ତ ଦହି କଡ଼ି ଖାଇବନି, ତ ତା ପାଇଁ ଡାଲି। ଆଉ ଏଇଠି ମୋର ବଦମାସ ଦେଖନ୍ତୁ, ତା ହାତ ଏବେ ସବୁଆଡ଼େ ପାଇଯାଉଛି। କ'ଣ ସିଏ ନ କରୁଛି, ତା କଥା କହିଲେ ନ ସଳେ। ତାପରେ ଏଇଠି ଆମ ମାଉସୀ ଏଜ୍ ୟୁଜୁଆଲ୍ ସବୁବେଳେ ଲାଜେଇ ଯାଆନ୍ତି କ୍ୟାମେରା ଦେଖି। ତାପରେ ପୁଅ ସହିତ ମୁଁ ଯାଇକି ବାଲକନିରେ ବସିକି ଟିକେ ଦୋଳି ଝୁଲୁଥିଲି ଆଉ ତାକୁ ଗୀତ ଗାଇକି ଶୁଣଉଥିଲି। ଆପଣ ମୋର ଇନଷ୍ଟାଗ୍ରାମ ରିଲ୍ସରେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଶୁଭଲଗ୍ନା ପାଣିଗ୍ରାହୀ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ ପୁଅର ମୋର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଆଉ ରିଲ୍ସ। ତ ଏଇଠି ପୁଅର ମୋର କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। ସିଏ ଶୋଇକି ଉଠେ, ସିଏ 10ଟାରୁ 11 ଭିତରେ ଗୋଟେ ପାୱାର ନ୍ୟାପ୍ ନିଏ। ତାପରେ ସିଏ ଉଠିଲା ପରେ ମୋ ପାଖରେ ଆସିକି ଟିକେ ଗେହ୍ଲା ହୁଏ। ଆଉ ତା ଭିତରେ ଡାଡି ମାର୍କେଟ ଯାଇଥିଲେ, ବଟର ମିଲ୍କ ଆଣି ଦେଇଥିଲେ। ପିଇ ସାରିଲା ପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ଯେମିତି ମୁଁ କହିଥିଲି, ମାର୍ସ ନାଡ଼ି ପକେଇକି ଗୋଟେ ଘାଣ୍ଟ, କୁନ୍ଦୁରି ଚରଚରା। ପରେ ମୁଁ କରିନେଇଥିଲି ଲଞ୍ଚ। ନର୍ମାଲି ମୁଁ ଭାତ ଖାଉନଥିଲି, ଯେହେତୁ ଆଉ ଅଳ୍ପ ଦିନ ରହିଲା ମୋର ଓଡ଼ିଶାରେ। ଆଉ ଏଠି ଯେଉଁ ଭେଜିଟେବଲ୍ସ ମିଳେ, ମୁମ୍ବାଇରେ ତ ସେତେ ମିଳେନି। ତ ଦେଶୀ ଜିନିଷ ଯାହା ବି ମିଳୁଛି, ସେଥିପାଇଁ ତା ସହିତ ଭାତ ନ ଖାଇଲେ ହଉନି। ତ ମୁଁ ଏବେ ଟିକେ ଟିକେ ଭାତ ହିଁ ଖାଉଛି। ଆଉ ଏବେ ଟାଇମ୍ ହେଇଗଲା ମୋର ବାପ ଘରକୁ ଯିବାର। ଆଉ ଏଇଠି ମମି ମୋତେ ବଢ଼େଇ ଦେଉଛନ୍ତି ଆମ୍ବ। ଯେଉଁ ଦେଶୀ ଆମ୍ବ ଏଇ ସାମ୍ନା ଗଛରୁ ପଡ଼େ, ମମି ତାକୁ ଉଠେଇକି ରଖନ୍ତି ଆଉ ମୋତେ ଭଲ ଲାଗେ ବୋଲି ଦେଇଥିଲେ। ଆଉ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ଘରେ। ଆଉ ଡାଡି ଯେହେତୁ ଆସିଥିଲେ, ମମି ତାଙ୍କ ପାଇଁ ବନଉଥିଲା ଟିକେ ପକୁଡ଼ି। ଆଉ ଏଇଠି ଯିଏ ମାଉସୀ ଆମର କାମ କରିବା ପାଇଁ ଆସନ୍ତି, ସିଏ ଟିକେ ଏଠି କାଟି ଦେଉଛନ୍ତି ଆଳୁ ଆଉ ପିଆଜ। ତ ଏଇଠି ମମି ପକୁଡ଼ିର ପ୍ରିପାରେସନ୍ କରୁଛନ୍ତି। ଆଉ ଇଭିନିଂ ଟାଇମ୍ରେ ପକୁଡ଼ି ବନେଇ ଦେଇ ସାରିଲା ପରେ ମୁଁ ଟିକେ ପକୁଡ଼ି ଆଉ ମୁଢ଼ି ଖାଇ ନେଇଥିଲି। ସୋ ମୋର ଏଇଟା ଡିନର ବି ହେଇଗଲା। ସୋ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହବା ଆମେ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।